ପୁରୀ ସ୍ୱର୍ଣ୍ଣିମ ବେଳାଭୂମିରେ ଉଡ଼ିଲା ନୀଳ ପତାକା। ଆଜିଠାରୁ ଆନୁଷ୍ଠାନିକ ଭାବରେ ପୁରୀ ବେଳାଭୂମିକୁ ମିଳିଛି ବ୍ଲୁ ଫ୍ଲାଗ୍ର ମାନ୍ୟତା। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଭିଡିଓ କନଫରେନ୍ସିଂ ଜରିଆରେ ପୁରୀ ସହିତ ଦେଶର 8ଟି ବ୍ଲୁ ଫ୍ଲାଗ୍ ବିଚ୍କୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ପୁରୀ ବେଳାଭୂମିରେ ଉଡ଼ିଲା ବ୍ଲୁ ଫ୍ଲାଗ୍। ଗୋଟିଏ ପାର୍ଶ୍ୱରେ ତ୍ରିରଙ୍ଗା, ଅନ୍ୟ ପାର୍ଶ୍ୱରେ ଫରଫର ଉଡ଼ୁଛି ବ୍ଲୁ ଫ୍ଲାଗ୍। ପୁରୀ ବେଳାଭୂମିକୁ ବିଧିବଦ୍ଧ ଭାବରେ ବ୍ଲୁ ଫ୍ଲାଗ୍ ବିଚ୍ର ମାନ୍ୟତା ମିଳିଛି। କେନ୍ଦ୍ର ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର ଦେଶର 8ଟି ବ୍ଲୁ ଫ୍ଲାଗ୍ ବିଚ୍କୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି। ଏଥିମଧ୍ୟରେ କର୍ଣ୍ଣାଟକର 2ଟି ବେଳାଭୂମି ରହିଥିବା ବେଳେ ଗୁଜରାଟ, ଆଣ୍ଡାମାନ, ଆନ୍ଧ୍ରପ୍ରଦେଶ ଡାମନଡ୍ୟୁ ଏବଂ ଓଡ଼ିଶାର ପୁରୀ ଗୋଲ୍ଡେନ୍ ବିଚ୍ ରହିଛି। ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ପୁରୀ ବେଳାଭୂମିରେ ବ୍ଲୁ ଫ୍ଲାଗ୍ ଉତ୍ତୋଳନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜିଲ୍ଲାପାଳ ବଲୱନ୍ତ ସିଂ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଶା କରୁଛୁ ଇଏ ଯେଉଁ କ୍ଲିନ୍ଲିନେସ୍ ଉପରେ ଗୁରୁତ୍ୱ ଦିଆଯାଉ, ଏନ୍ଭାୟରମେଣ୍ଟ ଫ୍ରେଣ୍ଡଲି ଉପରେ ଗୁରୁତ୍ୱ ଦିଆଯାଉ ଏବଂ ନୋ ୟୁଜ୍ ଅଫ୍ ପ୍ଲାଷ୍ଟିକ୍ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର। ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ଖାଇବାର ବ୍ୟବସ୍ଥା ଯେଉଁ କହୁଥିଲେ ଆମର ରହିଛି, ପାନ୍ଥନିବାସର ମଧ୍ୟ ଖୋଲାଯାଇଛି, କାଫେଟେରିଆ ଖୋଲାଯାଇଛି ଏବଂ ଟଏଲେଟ୍ରିଜ୍ର ଦେଖୁଛନ୍ତି, ଏନ୍ଭାୟରମେଣ୍ଟ ଟଏଲେଟ୍ରିଜ୍ ସବୁ ଏନ୍ଭାୟରମେଣ୍ଟ ଫ୍ରେଣ୍ଡଲି। ଏଇ ମହୋଦଧିର ପବିତ୍ରତା ପାଇଁ, ସ୍ୱଚ୍ଛତା ପାଇଁ ଯେଉଁ ବ୍ଲୁ ଫ୍ଲାଗ୍ ସାର୍ଟିଫିକେଟ୍ କିଛି ଦିନ ତଳେ ଯେଉଁ ମିଳିଥିଲା ଭାରତ ସରକାର ଓ ରାଜ୍ୟ ସରକାର ସଂଯୁକ୍ତ ଉପକ୍ରମରେ, ଆମେ ବହୁତ ଆନନ୍ଦିତ। ଅର୍ ଆଜି ଫର୍ମାଲ ଫ୍ଲାଗ୍ର ହୋଷ୍ଟିଂ ହେଲା, ମାନ୍ୟବର ମନ୍ତ୍ରୀ କେନ୍ଦ୍ର ସରକାରରୁ ଭର୍ଚୁଆଲି ଇନୋଗ୍ରେସନ୍ କଲେ, ଆମର ଏଠି ମାନ୍ୟବର ମନ୍ତ୍ରୀ ଅର୍ ମାନ୍ୟବର ବିଧାୟକ ଥିଲେ। ଇକୋ ଫ୍ରେଣ୍ଡଲି ବ୍ୟବସ୍ଥା ସହିତ ଜୈବ ଆବର୍ଜନା ପରିଚାଳନା ଏବଂ ସୌରଶକ୍ତିର ବ୍ୟବହାର ବ୍ଲୁ ଫ୍ଲାଗ୍ ବିଚ୍କୁ ଆହୁରି ଆକର୍ଷଣୀୟ କରିଛି। ପୁରୀ ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନ କ୍ଷେତ୍ର ହୋଇଥିବାରୁ ପ୍ରତିବର୍ଷ ଦେଶ ବିଦେଶରୁ ହଜାର ହଜାର ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ଏବେ ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ୍ ମାନ୍ୟତା ମିଳିଥିବାରୁ ଏହା ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିବ। ଏହା ରାଜସ୍ୱ ବଢ଼ାଇବାରେ ସହାୟକ ହେବ ବୋଲି ଆଶା ପ୍ରକାଶ କରିଛି ହୋଟେଲିୟର ସଂଘ। ପ୍ରକୃତିରେ 3-4 ମାସ ଲାଗି ଆରମ୍ଭ ହେଲାଣି, ଯେଉଁମାନେ ଆସୁଛନ୍ତି ଏଠି ସେମାନଙ୍କର ଅନୁଭୂତି ସେମାନେ କହୁଛନ୍ତି ବହୁତ ଭଲ ଲାଗୁଛି, ଆଉ ପିଲାମାନେ ବି ଖୁସିରେ ହେଉଛନ୍ତି, ସବୁକିଛି ସୁବିଧା ଅଛି, ଟଏଲେଟ୍ ସୁବିଧା ଅଛି, ତେଣୁ ଇଏ ନିଶ୍ଚିତ ଭାବରେ ଆମର ହୋଟେଲ ଶିଳ୍ପ ପାଇଁ ଗୋଟେ ଭଲ ଖବର। ବହୁତ ଲୋକ ଅଧିକ ଆସିବେ, ପର୍ଯ୍ୟଟକ ଅଧିକ ଆସିବେ, ଯଦି ସେ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ ନହେବେ ବ୍ଲୁ ଫ୍ଲାଗ୍ଟା ଡାଉନ୍ ହୋଇଯାଇପାରିବି। ତେଣୁକରି ଏଇଟା ଯେଉଁ ବିଭିଜି ସଂସ୍ଥାକୁ ଦିଆହେଇଛି ସେଇଟା ବହୁତ ରେପୁଟେଡ୍ ସଂସ୍ଥା, ଆଉ ମୁଁ ଆଶା କରୁଛି ଯେ ନିଶ୍ଚିତ ଭାବରେ ସମସ୍ତଙ୍କ ସୁପରଭିଜନ ପ୍ରଶାସନର ନଜରରେ ରହି ଯଦି ରହିବ ଏଇଟା, ତାହେଲେ ନିଶ୍ଚିତ ଭାବରେ ଏଇଟା ମେଣ୍ଟେନ୍ ରହିବ। ବହୁତ ଭଲ ଆରେଞ୍ଜମେଣ୍ଟ ଅଛି, ଆଉ ଆଜ୍ ଟୁଡେ ଇଟ୍ସ ଲାଇକ୍ ଦେ ହାଭ୍ ବିନ୍ ରେକଗ୍ନାଇଜ୍ଡ ଆଟ୍ ଦିସ୍ ବିଚ୍ ଆଜ୍ ଦି ବ୍ଲୁ ବିଚ୍, ସୋ ଇଟ୍ସ ରିଅଲି ୱଣ୍ଡରଫୁଲ୍ ଟୁ ନୋ ବିଙ୍ଗ୍ ଅ ପାର୍ଟ ଅଫ୍ ନୋ ଓଡ଼ିଆ କମ୍ୟୁନିଟି ଆଣ୍ଡ ବିଙ୍ଗ୍ ଅଫ୍ ଓରିଶା, ଆଇ ମିନ୍ ଇଟ୍ସ ରିଅଲି ୱଣ୍ଡରଫୁଲ୍। ଗୋଲ୍ଡେନ୍ ବିଚ୍କୁ ବ୍ଲୁ ଫ୍ଲାଗ୍ ମାନ୍ୟତା ମିଳିବା ଯେତିକି ଖୁସିର କଥା, ଏହାର ସର୍ତ୍ତାବଳୀକୁ ଅନୁପାଳନ କରିବା ପ୍ରଶାସନ ପାଇଁ ସେତିକି ଚ୍ୟାଲେଞ୍ଜ ହେବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହିତ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।